କିଛି ବିରଳ କିଛି ଅଜଣା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା ଭଳି କି ଭଳି ଡାକ ଟିକେଟ କଥା କୁହନ୍ତୁ ଅବା ଆମେରିକା ତୁର୍କୀ ଫିଲିପାଇନ୍ସ ଓ ବାଂଲାଦେଶର ପୁରୁଣା ଡାକ ଟିକେଟ ହଁ ଦର୍ଶକ ବନ୍ଧୁ ଏସବୁ ଆମ ପାଇଁ ଯେତିକି ଅଜଣା ସେତିକି ବିରଳ ମଧ୍ୟ ଏମିତି ପ୍ରାୟ ପୃଥିବୀର ସବୁ ଦେଶର 3500ରୁ ଉର୍ଦ୍ଧ ଭଳି କି ଭଳି ଡାକ ଟିକେଟ ସାଇତା ହୋଇ ରଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗାଁର ତନ୍ମୟ ମିଶ୍ର ତାଙ୍କ ଘରେ ଏସବୁକୁ ସଂଗ୍ରହ କରି ରଖିଛନ୍ତି କେବଳ ଦେଶ ବିଦେଶର ଡାକ ଟିକେଟ ନୁହେଁ ବିଭିନ୍ନ ଦେଶ ବିଦେଶର 1000ରୁ ଉର୍ଦ୍ଧ କଏନ୍ ସହ ପ୍ରାଚୀନ କାଳର ମୁଦ୍ରା ବି ରହିଛି ଯେମିତିକି ଆକବର ଭାସ୍କୋଡାଗାମା କନିସ୍କ ଓ ଇଂରେଜ ସମୟର ପ୍ରଚଳିତ ମୁଦ୍ରାକୁ ସାଇତି ରଖିଛନ୍ତି ତନ୍ମୟ ସେହିପରି ଆମେରିକା ପାକିସ୍ତାନ ଇଂଲଣ୍ଡ ଫ୍ରାନ୍ସ ମାଲେସିଆ ଆଦି ଅନେକ ଦେଶର 500ରୁ ଉର୍ଦ୍ଧ ନୋଟ୍ସ ମଧ୍ୟ ରହିଛି ଏସବୁକୁ ସଂଗ୍ରହ କରିବା ପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଛି ସଂସ୍କୃତି କଳା ପରମ୍ପରା ଓ ଭାସ୍କର୍ଯ୍ୟ ସହିତ ଐତିହ୍ୟ କୀର୍ତ୍ତିରାଜକୁ ପରବର୍ତ୍ତୀ ଯୁବପିଢ଼ି ଜାଣିବା ପାଇଁ ଏସବୁକୁ ସାଇତି ରଖିଥିବା କଥା କୁହନ୍ତି ତନ୍ମୟ ମୁଁ ଟିକେ ପୁରୁଣା ଜିନିଷ ଫୋପାଡ଼ିବାକୁ ଭଲ ପାଏ ନା ବହୁତ ସଂଗ୍ରହ କରେ ପୁରୁଣା ଜିନିଷ ବହୁତ ଭଲ ଲାଗେ ଓଲ୍ଡ ଇଜ୍ ଗୋଲ୍ଡ ନାଁରେ ବହୁତ ଜିନିଷ ମୁଁ ସାଇତିକି ରଖେ ମୋର ପ୍ରେରଣା ମୋର ଜେଜେବାପା ସରସ୍ୱତୀ ଦାମୋଦର ମିଶ୍ର ଆଉ ପଣ୍ଡିତ ପୀତାମ୍ବର ମିଶ୍ର ସାହିତ୍ୟାଳଙ୍କର ପିତା ତାଙ୍କର ପ୍ରେରଣା ମୁଁ ପାଇଛି ସେ ବହୁତ ଜିନିଷ ମାନେ ପୁରୁଣା ପ୍ରାଚୀନ ଜିନିଷକୁ ସେ ସାଇତିକି ରଖିବାକୁ ବହୁତ ଭଲ ପାଆନ୍ତି ଆଉ ସେ ବହୁତ କାମରେ ବି ଲଗାନ୍ତି ତେଣୁ ଏସବୁ କ୍ଷେତ୍ରରେ ମୁଁ ଯେଉଁ ସଂଗ୍ରହ କରିଛି ବିଭିନ୍ନ ଦେଶ ବିଦେଶର ଟିକେଟ ହେଉ ଆମ ଦେଶର ପ୍ରାଚୀନ ଟିକେଟ ହେଉ ତା ଭିତରେ ରହିଛି ବୁଡ଼ି ରହିଛି ସଂସ୍କୃତି କଳା ପରମ୍ପରା ଐତିହ୍ୟ କୀର୍ତ୍ତିରାଜି ଭାସ୍କର୍ଯ୍ୟ ବହୁତ କିଛି ରହିଛି ଆମର ପରବର୍ତ୍ତୀ ପିଢ଼ି ବା ଉତ୍ତର ପିଢ଼ି ବର୍ତ୍ତମାନ ତ ଚିଠିପତ୍ର ସବୁ ବନ୍ଦ ହୋଇଗଲାଣି ନା ତେଣୁ ଏ କ୍ଷେତ୍ରରେ ପିଲାମାନେ ଜାଣିବା ଦରକାର ଲୋକମାନେ ଜାଣିବା ଦରକାର ସମସ୍ତେ ଚିହ୍ନିବା ଦରକାର ବହୁ ପ୍ରାଚୀନ ଚିଠି ସାହିତ୍ୟିକ ରଖିଛି ବହୁତ ଲୋକଙ୍କର ଚିଠି ମଧ୍ୟ ସାହିତ୍ୟିକ ରଖିଛି ଯାହାକି ଦୁର୍ଲଭ ମୁଁ ଆସିବା ପୂର୍ବରୁ ସେ ସଂଗ୍ରହ କରୁଥିଲେ ତା'ପରେ ଆସିବା ପରେ ବି ମୁଁ ଦେଖିଲି ସେ ବହୁତ ଦେଶରୁ ଡାକ ଟିକେଟ ହେଲା କଏନ୍ ହେଲା ନୋଟ୍ ହେଲା ସବୁ ସଂଗ୍ରହ କରୁଛନ୍ତି ସେଥିପାଇଁ ମୁଁ ବହୁତ ଖୁସି ସେ କେତେବେଳେ ବି କରନ୍ତି ମୁଁ ନିଜେ ବି ଜାଣିନି ଆଉ ଆଣିସାରିଲା ପରେ ମୋତେ ଦେଖାନ୍ତି କି ଦେଖ ଏଇସବୁ ମୁଁ ଆଣିଛି ମୁଁ ଦେଖିକି ବହୁତ ଖୁସି ହୋଇଯାଏ 40 ବର୍ଷ ପୂର୍ବରୁ ସେ କରୁଛନ୍ତି ତନ୍ମୟ ମିଶ୍ର ତାଙ୍କ ବାପା ଓ ଜେଜେବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୀର୍ଘ 40 ବର୍ଷ ତଳୁ ଦେଶ ବିଦେଶର ଡାକ ଟିକେଟ ପୁରାତନ ପ୍ରାଚୀନ ମୁଦ୍ରା କଏନ୍ ଦେଶ ବିଦେଶର ନୋଟ୍ ସଂଗ୍ରହ କରିବା ଆରମ୍ଭ କରିଥିଲେ ଆଜି ତାଙ୍କ ପାଖରେ ହଜାର ହଜାର ସଂଖ୍ୟାର ବିରଳ ଡାକ ଟିକେଟ ଓ ମୁଦ୍ରା ଯତ୍ନର ସହ ସାଇତି ରଖିଛନ୍ତି ତାଙ୍କର ଏଭଳି ନିଆରା ପ୍ରୟାସ ପାଇଁ ପରିବାର ଲୋକେ ମଧ୍ୟ ଗର୍ବ ଅନୁଭବ କରିଥାନ୍ତି ଯାହା ପୂର୍ବରୁ ପାଠ ବହିରେ ପଢ଼ିଥିଲେ ତାହା ଏବେ ତାଙ୍କ ଘରେ ଥିବା କହିଛନ୍ତି ତନ୍ମୟଙ୍କ ଝିଅ ଆଗକୁ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ଆଗାମୀ ଯୁବପିଢ଼ିମାନେ ଏସବୁ ବିଷୟରେ ଜାଣିବା ପାଇଁ ଏକ ମ୍ୟୁଜିୟମ ଖୋଲିବେ ବୋଲି ଲକ୍ଷ୍ୟ ରଖିଛନ୍ତି ତନ୍ମୟ ଯେଉଁଗୁଡ଼ା ମୁଁ ପାଠରେ ପଢ଼ୁଥିଲି ସେଇଗୁଡ଼ା ଆମ ନିଜ ଘରେ ଦେଖିବାକୁ ପାଉଛି ବହୁତ ପୁରୁଣା ଡାକ ଟିକେଟ ହେଉ କଏନ୍ସ ହେଉ ନୋଟ୍ସ ହେଉ ଜାଣିକି ବହୁତ ଖୁସି ଲାଗୁଛି କାହିଁକିନା ଏଗୁଡ଼ା ଧୀରେ ଧୀରେ ହଜିଯାଉଛି ସେଇଥିପାଇଁ ବାପା ତାକୁ 40 ବର୍ଷ ଧରି କଲେକ୍ସନ୍ କରି ଆସୁଥିଲେ ଏବେ ବି ତାକୁ ଜାରି ରଖିଛନ୍ତି ଇଂରେଜୀ ଟାଇମ୍ର ନୋଟ୍ସ ହେଲା କଏନ୍ସ ହେଲା ଟିକେଟ୍ସ ହେଲା ଆମ ଓଡ଼ିଶାର ବି ବହୁତ ପୁରୁଣା ଟିକେଟ୍ ଯେଉଁଗୁଡ଼ା ଏବେ ଆସୁନାହିଁ ଦେଖିବାକୁ ଲୋକ ପାଉନାହାନ୍ତି ଜାଣିବାକୁ ପାଉନାହାନ୍ତି ସେଇଗୁଡ଼ା ସବୁ ସାଇତା ହେଇକି ରଖାହେଇଛି ଆମର ବିଦେଶୀ ମୁଦ୍ରା ଡାକ ଟିକେଟ୍ ସବୁ ସଂଗ୍ରହ କରନ୍ତି ତାଙ୍କର ସେଇଟା ପୁରୁଣା ଅଭ୍ୟାସ ସବୁ ଡାକ ଟିକେଟ୍ ସଂଗ୍ରହ କରନ୍ତି ବିଦେଶୀ ମୁଦ୍ରା କିନ୍ତୁ ତାଙ୍କୁ କୌଣସି ପ୍ରକାର ସହାୟତା ସହଯୋଗ ମିଳିପାରୁନାହିଁ ସେ ଯାହା ବି ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ ତାଙ୍କୁ କୌଣସି ପ୍ରକାର ସହାୟତା ସହଯୋଗ ମିଳିପାରୁନାହିଁ ସେ ଚାହୁଁଛନ୍ତି ଯେ ସଂଗ୍ରହାଳୟଟିଏ କରିବା ପାଇଁ ଯଦି ସରକାରଙ୍କ ତରଫରୁ କିଛି ସହାୟତା ତାଙ୍କୁ ମିଳନ୍ତା ତାହେଲେ ସେଠି ଗୋଟେ ସଂଗ୍ରହାଳୟ କରନ୍ତେ ସଂଗ୍ରହାଳୟ କଲେ ଆମ ଗାଁ ତଥା ପାଖ ଜିଲ୍ଲା ଓଡ଼ିଶାର ସମସ୍ତେ ଯୁବପିଢ଼ିମାନେ ସେ ଦେଖିପାରନ୍ତେ ଦେଶ ବିଦେଶର ଡାକ ଟିକେଟ୍ ଡାକ ମୁଦ୍ରା ବିଦେଶୀ ମୁଦ୍ରା ସବୁ ଦେଖିପାରନ୍ତେ ଜାଣିପାରନ୍ତେ ତା ବିଷୟରେ ଯେଉଁମାନେ କି ଆମେ କିଛି ଜାଣିପାରୁନୁ ତନ୍ମୟଙ୍କ ଏଭଳି ନିଆରା ପ୍ରୟାସ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର